ଏ ଆଖି ତଳେ କଜଳ ନାହିଁ, ଏ ଲୁହରେ ଛଳନା ନାହିଁ। ଏଇ ଜରାଶ୍ରମରେ ତାଙ୍କ ମାତୃତ୍ୱ ଲାଗିଛି ବାଜିରେ, ଲାଗୁଛି ଯେମିତି ଏ ମାର ଭାଗ୍ୟରେ ଆଉ ସୁଖ ବି ନାହିଁ। ଝିଅକୁ ଦେଖି କଇଁ କଇଁ କାନ୍ଦୁଛି ମା, ଆବୁରି ନେଉଛି ଛାତିରେ, ମନ ଭିଜୁଛି କୋହରେ ଆଉ ପଣତ ଭିଜୁଛି ଲୁହରେ। ହେଲେ ନା କୌଣସି ଅଭିଯୋଗ ଅଛି, ନା କୌଣସି ଅବଶୋଷ। ଜରାଶ୍ରମର ଚାରି କାନ୍ଥରେ ତା କୋହ ସବୁ ଆବଦ୍ଧ ହୋଇଯାଇଛନ୍ତି। ସେ ଜାଣିପାରୁନି ପିଲାଙ୍କ ପାଖକୁ ଲେଉଟି ଯିବ କି ଏଇଠି ଏ ଜରାଶ୍ରମରେ ସବୁଦିନ ପାଇଁ ଅଟକି ଯିବ। ଦୃଶ୍ୟ କେଉଁଠିକାର ଆଉ ଏମାନଙ୍କ ପରିଚୟ ଜାଣିବା ଆଗରୁ ଆପଣ ଏତିକି ଜାଣି ରଖନ୍ତୁ, ଏହା ଗୋଟିଏ ଜରାଶ୍ରମର ଚିତ୍ର। ଯେଉଁଠି ଏ ମହିଳା ଜଣକ ଆଶ୍ରୟ ନେଇଛନ୍ତି, ନିଜ ଘରୁ ତଡ଼ା ଖାଇବା ପରେ ଏହି ଆଶ୍ରମ ପାଲଟିଛି ତାଙ୍କ ଆଶ୍ରୟସ୍ଥଳୀ। ଆଉ ଢେର ଦିନର ଅନ୍ତରାଳ ପରି ଝିଅ ଆସିଛି ମାଆକୁ ଘରକୁ ନେଇଯିବ ବୋଲି। ଆଜି ଫେସବୁକ୍ର ଷ୍ଟାଟସ୍ ଗୁଡ଼ାକ ଭାରି ବୋଉ ବୋଉ ଲାଗୁଛନ୍ତି। ହେଲେ ଦୁର୍ଭାଗ୍ୟ, କାଲିକି ଏ ଚିତ୍ର ନଥିବ। ଖବରକାଗଜ ଲେଉଟିଲେ ପୁଣି ପଢ଼ିବେ ମାଆକୁ ହତାଦାର କରୁଥିବା ପୁଅର ଖବର। ମୋବାଇଲ ଷ୍ଟାଟସ୍ରେ ଦେଖିବେ ବୋଉଙ୍କୁ ପିଟୁଥିବା ଯୋଗ ଜନ୍ମା ପୁଅର ଭାଇରାଲ ଭିଡିଓ। ପୁଣି ପାଇବେ ନୂଆ କେଉଁ ଜରାଶ୍ରମର ଠିକଣା। ଏ କଥାଗୁଡ଼ାକ ଶୁଣିଲେ ମନକୁ ମନ ପ୍ରଶ୍ନ ଆସେ, ସତରେ ବୟସର ଅପରାହ୍ନରେ କ'ଣ ବୋଉମାନେ ଅଲୋଡ଼ା ହୋଇପଡ଼ନ୍ତି? କ'ଣ ଏ ମଦର୍ସ ଡେ ଖାଲି ଗୋଟାଏ ଫାର୍ସ? ଉତ୍ତର ଆପଣଙ୍କର। ରହିପାରିବୁନି, ମୁଁ ରାତିରେ ରହିପାରିବି। ତୁ ଚାଲେ, ତୁ ମୋର ନ ତୁ ଚାଲେ।